କ'ଣ ରେ କ'ଣ କରିବି ଯାଇକି ଡାକୁଛୁ କ'ଣ କରିବି କହ। ନାଇଁ ମିଟୁ କେବେ ଗେଲ କରିପାରିବିନି। ନାଇଁ ଏବେ ଗେଲ ହେନା। ନାଇଁ ଯିବିନି। ନିଜେ ନିଜେ କମିଟି ବାବୁ କାହିଁ ତୁ କ'ଣ ପାଇଁ ହାମୁ ଖାଉନୁ? ହାମୁ ଖାଉନୁ କ'ଣ ପାଇଁ? ମୋତେ ଟିକେ ଦିଅ ବୋଲି ମାଗୁଛୁ, ହାମୁ ଖାଉନୁ। କ'ଣଟା ଦେଖିବ? ମୁଁ ମୋବାଇଲ ଦେବିନି। କିଏ ଆସିବ? କିଏ ଯିବନି ନା। ତୁ ଦୁଷ୍ଟ ହେଉଛୁ, ତୁ ହାମୁ ଖାଉନୁ, ତୋ ପାଖକୁ କିଏ ଯିବ? ନା। କାହାକୁ ଗେଲ କରୁଛୁ? ତୁ ତ ଖାଉନୁ, ତାକୁ ଯାଇ କ'ଣ ପଚାରୁଛୁ? ସିଏ ଦୁଷ୍ଟ ହେଉଛି ନା ତୁ ଦୁଷ୍ଟ ହେଉଛୁ? ପାଠ ପଢ଼େ, ଯାଇକି ପଢ଼େଇଲା ମାଷ୍ଟର। କେଉଁ ଗଛରେ ଥିଲା? ଟ୍ରି ମୁଁ କ'ଣ ପାଇଁ କହିଲି? ତୁ କ'ଣ ପାଇଁ କହିଲୁ? ମିଟୁ ବାବୁ କାହିଁ? ତୁ କ'ଣ ପାଇଁ କହୁଛୁ ବା? ତୁ ଚୁପ୍। ଦେଖୁଛୁ